ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ଆସିଛି ଆପଣଙ୍କୁ ପାଞ୍ଚଟି ବିଷୟ କହିବି, ଯାହା ଆପଣ ଗଣ୍ଠି ପକାଇ ମନେ ରଖିବେ। ଭିଡ଼ିଓଟିକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆସନ୍ତୁ ଆରମ୍ଭ କରିବା। ମନୁଷ୍ୟ ନିଜ ବିଶ୍ୱାସ ଦ୍ୱାରା ନିର୍ମିତ ହୋଇଥାଏ। ଯେପରି ସେ ବିଶ୍ୱାସ କରେ, ସେପରି ସେ ହୋଇଥାଏ। ମନୁଷ୍ୟ କେତେ ବି ଗୋରା ହେଇଯାଉ ନା କାହିଁକି, କିନ୍ତୁ ତାର ଛାଇ ସବୁବେଳେ କଳା ହୋଇଥାଏ। ମୁଁ ଶ୍ରେଷ୍ଠ ଅଟେ କହିବା ହେଉଛି ଆତ୍ମବିଶ୍ୱାସ, କିନ୍ତୁ କେବଳ ମୁଁ ହିଁ ଶ୍ରେଷ୍ଠ ଅଟେ ଏହା କହିବା ଅହଙ୍କାର। ଇଚ୍ଛା ପୂରଣ ନହେଲେ କ୍ରୋଧ ବଢ଼େ, ଇଚ୍ଛା ପୂରଣ ହୋଇଗଲେ ଲୋଭ ବଢ଼େ। ସେଥିପାଇଁ ଜୀବନର ସବୁ ପରିସ୍ଥିତିରେ ଧୈର୍ଯ୍ୟ ସହିତ କାର୍ଯ୍ୟ କରିବା ହିଁ ଶ୍ରେଷ୍ଠତା ଅଟେ। ଜୀବନର ରଣଭୂମିରେ ନିଜେ କୃଷ୍ଣ ଏବଂ ନିଜେ ହିଁ ଅର୍ଜୁନ ହେବାକୁ ପଡ଼ିଥାଏ। ପ୍ରତିଦିନ ନିଜେ ନିଜର ସାଥୀ ହୋଇ ଜୀବନର ମହାଭାରତ ଲଢ଼ିବାକୁ ପଡ଼େ। ଜଣେ ଜ୍ଞାନୀ ବ୍ୟକ୍ତି ଜ୍ଞାନ ଏବଂ କାର୍ଯ୍ୟକୁ ଗୋଟିଏ ଭାବରେ ଦେଖନ୍ତି, କେବଳ ସେ ପ୍ରକୃତ ଅର୍ଥରେ ଦେଖନ୍ତି। ହେ ବତ୍ସ, କ୍ରୋଧ ଦ୍ୱନ୍ଦ୍ୱ ସୃଷ୍ଟି କରେ, ଦ୍ୱନ୍ଦ୍ୱ ବୁଦ୍ଧି ନଷ୍ଟ କରେ ଏବଂ ଯେତେବେଳେ ବୁଦ୍ଧି ଦ୍ୱନ୍ଦ୍ୱରେ ପଡ଼େ, ତର୍କ ନଷ୍ଟ ହୋଇଥାଏ। ସେତେବେଳେ ତର୍କ ନଷ୍ଟ ହୋଇଯାଏ, ସେତେବେଳେ ବ୍ୟକ୍ତିର ପତନ ଘଟେ। ସର୍ବଦା ସନ୍ଦେହ କରୁଥିବା ବ୍ୟକ୍ତି ପାଇଁ ଏହି ଦୁନିଆ କୌଣସି ସୁଖ ନାହିଁ। ଯେଉଁମାନେ କଠିନ ପରିଶ୍ରମ ଉପରେ ବିଶ୍ୱାସ କରନ୍ତି, ସେମାନେ କେବେ ବି ଭାଗ୍ୟର କଥା କୁହନ୍ତି ନାହିଁ। ଯଦି ଜୀବନରେ ଶାନ୍ତି ଚାହୁଁଛ, ତେବେ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅ, ଲୋକମାନଙ୍କ କଥା ଉପରେ ନୁହେଁ। ସଫଳତା ପାଇବାକୁ ହେଲେ ବିଫଳତାର ରାସ୍ତା ଦେଇ ଯିବାକୁ ପଡ଼ିବ। ଯଦି ଆପଣ ଉପରକୁ ଉଠିବାକୁ ଚାହୁଁଛନ୍ତି, ତେବେ ତଳେ ପଡ଼ିଯିବା ଭୟ ଆପଣଙ୍କ ମନରୁ ଦୂର କରିବାକୁ ହେବ। ସଂଘର୍ଷ ଏବଂ ଧୈର୍ଯ୍ୟ ସହିତ ଆପଣ ଏକ ଉତ୍ତମ ଗନ୍ତବ୍ୟସ୍ଥଳ ହାସଲ କରିପାରିବେ। ସ୍ୱପ୍ନ ତାହା ନୁହେଁ ଯାହା ଆପଣ ଶୋଇବା ସମୟରେ ଦେଖନ୍ତି, ସ୍ୱପ୍ନ ଏହା ଯାହା ଆପଣ ଆପଣଙ୍କୁ ଶୋଇବାକୁ ଦିଏ ନାହିଁ। କାହାକୁ ପରାସ୍ତ କରିବା ଅତ୍ୟନ୍ତ ସହଜ, କିନ୍ତୁ କାହାକୁ ଜିତିବା ବହୁତ କଷ୍ଟକର। ଆମ ସମସ୍ତଙ୍କର ସମାନ ପ୍ରତିଭା ନାହିଁ, କିନ୍ତୁ ଆମ ସମସ୍ତଙ୍କର ପ୍ରତିଭା ବିକାଶ ପାଇଁ ସମାନ ସୁଯୋଗଟେ ଅଛି। ଯଦି ତୁମେ ସୂର୍ଯ୍ୟଙ୍କ ପରି ଉଜ୍ଜଳ ହେବାକୁ ଚାହୁଁଛ, ପ୍ରଥମେ ସୂର୍ଯ୍ୟଙ୍କ ପରି ଜଳିବା ଶିଖ। ବିଫଳତା ନାମକ ରୋଗକୁ ମାରିବା ପାଇଁ ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମ ହେଉଛି ସର୍ବୋତ୍ତମ ଔଷଧ। ଏହା ଆପଣଙ୍କୁ ଜଣେ ସଫଳ ବ୍ୟକ୍ତି କରିବ। ଏହିପରି ନୀତି ଶିକ୍ଷା ବିଷୟ ପାଇଁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ନିକଟକୁ ପହଞ୍ଚାନ୍ତୁ। ଆପଣଙ୍କୁ ଏ ନୀତି ଶିକ୍ଷାଟି କିପରି ଲାଗିଲା, ମୋ ମତାମତ ଅବଶ୍ୟ ଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଆପଣଙ୍କ ପାଇଁ ନିଷ୍ଠାର ସହିତ ଆପଣଙ୍କୁ ଟିକେ ଭଲ ମାର୍ଗରେ ଆଣିବା ପାଇଁ ନିରନ୍ତର ଚେଷ୍ଟା କରୁଛୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।